ଆମେ ସମସ୍ତେ ଜାଣିଛୁ, ପ୍ରଭୁ ଯୀଶୁ 12 ଜଣ ଶିଷ୍ୟଙ୍କୁ ମନୋନୀତ କରିଥିଲେ ଓ ତାଙ୍କୁ ପ୍ରେରିତ ବୋଲି ନାମ ଦେଇଥିଲେ। କିନ୍ତୁ ଆମ ଭିତରୁ ବହୁତ କମ୍ ଲୋକ ଜାଣିଥିବେ କି ସେଇ 12 ଶିଷ୍ୟଙ୍କର ମୃତ୍ୟୁ କିପରି ହୋଇଥିଲା। ଚାଲନ୍ତୁ ଜାଣିବା। ଯୀଶୁଙ୍କର ପ୍ରଥମ ଶିଷ୍ୟ, ଯାହାଙ୍କ ନାମ ଆନ୍ଦ୍ରିୟ, ଯିଏ ପିତରଙ୍କର ଭାଇ ଥିଲେ। ଯେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ହେଲେ, ସେତେବେଳେ ଆନ୍ଦ୍ରିୟ ସେହି ସ୍ଥାନରେ ଉପସ୍ଥିତ ଥିଲେ ଓ ଯୀଶୁଙ୍କ ଠାରେ ପ୍ରଭାବିତ ହୋଇ ତାଙ୍କୁ ଅନୁସରଣ କରିଲେ ଓ ନିଜ ବଡ଼ ଭାଇ ପିତରଙ୍କୁ ବି ଡାକିକି ଆଣିଲେ। ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପରେ ଆନ୍ଦ୍ରିୟ ସୁସମାଚାର ପ୍ରଚାର କରିବା ପାଇଁ ଗ୍ରୀସକୁ ଯାଇଥିଲେ। ସେଠାରେ 60 ଖ୍ରୀଷ୍ଟାବ୍ଦ ବେଳେ ନଭେମ୍ବର 30ରେ ରୋମାନ ଗଭର୍ଣ୍ଣର ଆରେସ୍ଙ୍କ ଆଦେଶରେ ଆନ୍ଦ୍ରିୟକୁ ଏସ୍ ଆକାର କ୍ରୁଶରେ ବାନ୍ଧିକି ମାରି ଦିଆଯାଇଥିଲା। ଦ୍ୱିତୀୟ ଶିଷ୍ୟ ସିମୋନ, ଯିଏ ଯୀଶୁଙ୍କର ମୁଖ୍ୟ ଶିଷ୍ୟ ଥିଲେ ଏବଂ ଯାହାଙ୍କୁ ଯୀଶୁ ପିତର ବୋଲି ନାମ ଦେଇଥିଲେ। ଯେତେବେଳେ ରୋମରେ ନିରୋ ନାମକ ବ୍ୟକ୍ତି ରୋମର ସମ୍ରାଟ ହେଲେ, ସେ ପିତରଙ୍କୁ ମିଛ ଦୋଷାରୋପ କରି କ୍ରୁଶବିଦ୍ଧ କରିବାକୁ ଚାହିଁଲେ। କିନ୍ତୁ ପିତର ଅନୁରୋଧ କଲେ କି ମୁଁ ମୋ ପ୍ରଭୁଙ୍କ ପରି କ୍ରୁଶବିଦ୍ଧ ହେବାକୁ ଯୋଗ୍ୟ ନୁହେଁ, ତେଣୁ ମୋତେ ଓଲଟା, ଅର୍ଥାତ୍ ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ କରି କ୍ରୁଶବିଦ୍ଧ କରାଯାଉ। ତେଣୁ ତାଙ୍କୁ ଓଲଟା କ୍ରୁଶରେ 64 ଖ୍ରୀଷ୍ଟାବ୍ଦରେ କ୍ରୁଶବିଦ୍ଧ କରାଗଲା। ତୃତୀୟ ଶିଷ୍ୟ ଥୋମା, ଯିଏ ନ ଦେଖିଲେ ବିଶ୍ୱାସ କରୁନଥିଲେ ଏବଂ ତାଙ୍କ ଯୋଗୁଁ ହିଁ ଆମେ ଆଜି ଭାରତରେ ଥାଇ ମଧ୍ୟ ଯୀଶୁଙ୍କୁ ଜାଣିପାରିଛୁ। ସେ ଯେତେବେଳେ ସାଉଥ ଇଣ୍ଡିଆରେ ପ୍ରଭୁଙ୍କ ପ୍ରଚାର କରୁଥିଲେ, ସେତେବେଳେ ମାଡ୍ରାସ, ଅର୍ଥାତ୍ ଚେନ୍ନାଇରେ ତାଙ୍କୁ ଗୋଟେ ଗଛରେ ବାନ୍ଧି ବର୍ଚ୍ଛା ମାରି ମାରି ଦିଆଗଲା ଏବଂ ତାଙ୍କ କବର ଏବେ ବି ଚେନ୍ନାଇରେ ଅବସ୍ଥିତ। ମାଥିଉ, ଯିଏ ଜଣେ କରଗ୍ରାହୀ ଥିଲେ, ସେ ଯୀଶୁଙ୍କ ସ୍ୱର୍ଗାରୋହଣ ପରେ ଆଫ୍ରିକାରେ ଇଥିଓପିଆରୁ ପ୍ରଚାର କରିବା ଆରମ୍ଭ କଲେ। ସେଠାରେ କିଛି ଲୋକ ତାଙ୍କୁ ବହୁତ ମାରି ମାରି ଆହତ କରିଦେଲେ ଓ ବର୍ଚ୍ଛାରେ ମଧ୍ୟ ଆଘାତ କଲେ। ପୁଣି ତାଙ୍କର ମୁଣ୍ଡ କାଟି ତାଙ୍କୁ ମାରିଦେଲେ। ପଞ୍ଚମ ଶିଷ୍ୟ ବାର୍ଥଲମି, ଯାହାଙ୍କ ଅନ୍ୟ ନାମ ନିଥନିଏଲ ଥିଲା, ଯିଏ ପ୍ରଭୁଙ୍କ ପ୍ରଚାର କରୁ କରୁ ଆର୍ମେନିଆକୁ ପଳାଇଥିଲେ, ଯେଉଁଠି ତାଙ୍କୁ ବହୁତ କଷ୍ଟ ଦେଇ ମାରି ଦିଆଯାଇଥିଲା। କୁହାଯାଏ, ତାଙ୍କର ଶରୀରର ଚମଡ଼ାକୁ ପୁରା କାଢ଼ି ଦିଆଯାଇଥିଲା ଓ କୋରଡ଼ା ପ୍ରହାର ମଧ୍ୟ କରାଯାଇଥିଲା ଏବଂ ତାଙ୍କୁ ମାରି ଦିଆଯାଇଥିଲା। ଷଷ୍ଠ ଶିଷ୍ୟ ହେଉଛନ୍ତି ଜାକୁବ, ଯିଏ ଜେବଦୀଙ୍କ ପୁତ୍ର ଥିଲେ, ଯାହାଙ୍କ ବିଷୟରେ ବାଇବଲ ସ୍ପଷ୍ଟ କହେ ଯେ ସେ କିପରି ମରିଥିଲେ। ପ୍ରେରିତ 12 ପର୍ବର 1 ଓ 2ରେ ଲେଖା ଅଛି, ପ୍ରାୟ ସେହି ସମୟରେ ହେରୋଦ ରାଜା ମଣ୍ଡଳୀର କେତେକ ଜଣଙ୍କୁ ଉପଦ୍ରବ କରିବା ନିମନ୍ତେ ହସ୍ତକ୍ଷେପ କଲେ। ସେ ଯୋହନଙ୍କ ଭ୍ରାତା ଜାକୁବଙ୍କୁ ଖଡ଼୍ଗରେ ବଧ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଜାକୁବଙ୍କୁ ମଧ୍ୟ ମୁଣ୍ଡ କାଟ କରି ମାରି ଦିଆଯାଇଥିଲା। ସପ୍ତମରେ ଫିଲିପ। ଫିଲିପ ଆଧୁନିକ ତୁର୍କୀକୁ ଯାଇ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିଥିଲେ। ତାଙ୍କୁ ସେଠାରେ ଜେଲରେ ବନ୍ଦୀ କରାଯାଇଥିଲା ଓ କ୍ରୁଶରେ ମାରି ଦିଆଯାଇଥିଲା। କିଛି ଇତିହାସକାର କହନ୍ତି, ସେଠାକାର ଲୋକ ଫିଲିପଙ୍କୁ ଛାଡ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ଫିଲିପ ପ୍ରସ୍ତୁତ ଥିଲେ ପ୍ରଭୁଙ୍କ ପାଖକୁ ଯିବା ପାଇଁ। ତେଣୁ ତାଙ୍କୁ କ୍ରୁଶବିଦ୍ଧ କରି ମାରି ଦିଆଯାଇଥିଲା। ଅଷ୍ଟମରେ ଆଲଫିଙ୍କ ପୁତ୍ର ଜାକୁବ। ବାଇବଲର ଶାସ୍ତ୍ରୀୟମାନେ କହନ୍ତି କି ଆଲଫିଙ୍କ ପୁତ୍ର ଜାକୁବ ସିରିଆରେ ପ୍ରଭୁଙ୍କର ପ୍ରଚାର କରୁଥିଲେ ଓ ସେଠାରେ ହିଁ ତାଙ୍କୁ ପଥର ମାରି ମାରି ଦିଆଯାଇଥିଲା ଓ ସେଇଠି ହିଁ କବର ଦିଆଯାଇଥିଲା। ନବମରେ କିଣାନୀୟ ସିମୋନ, ଯିଏ ପାର୍ସୀରେ ଯୀଶୁଙ୍କ ସୁସମାଚାର ପ୍ରଚାର କରିଥିଲେ। ସେଠାକାର ଲୋକ ତାଙ୍କୁ ସୂର୍ଯ୍ୟଦେବର ପୂଜା କରିବା ପାଇଁ ଜବରଦସ୍ତି କଲେ, କିନ୍ତୁ ସିମୋନ ପୂଜା କଲେ ନାହିଁ। ତେଣୁ ତାଙ୍କୁ ପିଟି ପିଟି ମାରି ଦିଆଗଲା। ଦଶମରେ ଜାକୁବଙ୍କ ପୁତ୍ର ଜିହୁଦା, ଯାହାଙ୍କୁ ମଧ୍ୟ ସିରିଆରେ ଲୋକମାନେ ଧରି ଟାଙ୍ଗିଆ ଦ୍ୱାରା ମାରି ଦେଇଥିଲେ। 11ରେ ମଥିୟ। ମଥିୟ ସେହି ଶିଷ୍ୟ ଅଟନ୍ତି, ଯାହାଙ୍କୁ ଇସ୍କାରିୟ ଜିହୁଦାଙ୍କ ପଦ ଦିଆଯାଇଥିଲା, କାରଣ ଜିହୁଦା ଗଛରେ ଫାଶୀ ହେଇ ଆତ୍ମହତ୍ୟା କରିଦେଇଥିଲେ, ଯାହାଦ୍ୱାରା ସେ ମୁଣ୍ଡରେ ଭରା ଦେଇ ପଡ଼ିଯାଇଥିଲେ ଏବଂ ତାଙ୍କ ପେଟ ଫାଟି ଯାଇଥିଲା। ମଥିୟ ମଧ୍ୟ ସୁସମାଚାର ପ୍ରଚାର ପାଇଁ ସିରିଆ ଯାଇଥିଲେ ଆଉ ସେଠାରେ ତାଙ୍କୁ ନିଆଁରେ ଜଳାଇ ମାରି ଦିଆଯାଇଥିଲା। ଆଉ ଶେଷରେ ଯେଉଁ ଶିଷ୍ୟ ଅଛନ୍ତି, ତାଙ୍କ ନାମ ହେଉଛି ପ୍ରେରିତ ଯୋହନ। ଆଉ ଯୋହନ ହିଁ ଏକମାତ୍ର ଶିଷ୍ୟ ଅଟନ୍ତି, ଯାହାଙ୍କର ସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିଲା ଆଉ ଯାହାଙ୍କ ଦ୍ୱାରା ପ୍ରକାଶିତ ବାକ୍ୟ ମଧ୍ୟ ଲେଖାଯାଇଥିଲା। ଆଉ ଯୋହନଙ୍କୁ ମାରିବା ପାଇଁ ପଦ୍ମୁସ୍ ନାମକ ଦ୍ୱୀପଖଣ୍ଡରେ ବନ୍ଦୀ କରାଗଲା ଓ ଫୁଟୁଥିବା ତେଲ କଢ଼େଇରେ ମଧ୍ୟ ପକାଗଲା, କିନ୍ତୁ ତାହା ଦ୍ୱାରା ଯୋହନଙ୍କର କିଛି କ୍ଷତି ହେଲା ନାହିଁ। ଆମେ ସମସ୍ତେ ଜାଣିଛୁ, 12 ଶିଷ୍ୟ ଏବେ ସ୍ୱର୍ଗରେ ଈଶ୍ୱରଙ୍କର ମହିମା କରୁଛନ୍ତି, କାରଣ ଯୋହନ 12 ପର୍ବର 25 ପଦରେ ଲେଖା ଅଛି, "ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ସେ ତାହା ହରାଇବ, ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ, ସେ ତାହା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ।" ତେଣୁ ଆମେ ମଧ୍ୟ ପ୍ରସ୍ତୁତ ହେବା ଯୀଶୁଙ୍କ ସହ ଭେଟିବା ପାଇଁ। ଆଗକୁ ମଧ୍ୟ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ, ତେଣୁ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।